ଦେଖ, ପୁଅ ପିଲାମାନଙ୍କର ଗୋଟିଏ ବହୁତ ହି ବଡ଼ ପ୍ରୋବ୍ଲେମ୍ ଥାଏ, ଯେଉଁଟାକି ରାହୁଲ ଭଳି। କ'ଣ ନା, ସେମାନଙ୍କର ପରସେଣ୍ଟେଜ୍ ଯାହାର ବହୁତ ସବୁ ରହିଥାଏ, 75% ଏବଭ୍ ବହୁତ ପିଲାଙ୍କର ଯାହାର ରହିଥାଏ, ସେମାନେ ଟିକେ ମନରେ ହେଉଛି ଘମଣ୍ଡ ହେଇଯାଏ ବା ଓଭର କନଫିଡେନ୍ସ ଟିକେ ହେଇଯାଆନ୍ତି ସେମାନେ କି ଆମେ ସବୁ ଜାଣିଛୁ ହେ, କ'ଣ ସିଏ ପଢ଼ଉଛି ବା କ'ଣ ସିଏ କହୁଛି, କ'ଣ ସିଏ ଟେଷ୍ଟ ସିରିଜ୍ ଦେଉଛି, ଏମିତି ଟିକେ ଖାମଖିଆଲି ହୁଅନ୍ତି, ହେଜ୍ଞାନ କରନ୍ତି ସାର୍ଙ୍କୁ। ତ ଯାହାଦ୍ୱାରା କ'ଣ ହୁଏ ନା, ସେମାନଙ୍କର ବହୁ ଜଣଙ୍କର ନେଗେଟିଭ୍ ମାର୍କିଂ ପଳେଇ ଆସେ। ଗାର୍ଲସ ମାନେ ତ ଭଲ କରନ୍ତି, କାହିଁକିନା ସେମାନେ ଟେଷ୍ଟ ସିରିଜ୍ ନେଇକି ପଢ଼ାପଢ଼ି କରନ୍ତି ଓଡ଼ିଶାର number 1 PG entrance preparation ଆପ୍ରୁ ବା OCS Ranjan ଆପ୍ରୁ। ନମ୍ବର ତ ସ୍କ୍ରିନ୍ରେ ଦିଆହେଇଛି। ଯେଉଁମାନେ ବି ନୂଆ ପିଲା ଅଛ, ନେଇପାରିବ ହ୍ୱାଟ୍ସଅପ୍ କରିକି, ନହେଲେ ଆପ୍ ଡାଉନଲୋଡ଼୍ କରିକି ବି ନେଇପାରିବ। ବଏଜ୍ ମାନଙ୍କର ଏଇଟା ପ୍ରୋବ୍ଲେମ୍ ହୁଏ। ମୁଁ ଦେଖିଛି 90% ବଏଜ୍ ତ ଏକରେ ହେଉଛି ପିଜି କମ୍ କରନ୍ତି, କମ୍ ଫର୍ମ ପକାନ୍ତି। ଯଦି ଗାର୍ଲସ 40,000 ପକାଉଛନ୍ତି, ବଏଜ୍ ସେଠି 18,000, 20,000 ପିଲା ପକାଇବେ, ଠିକ୍ ଅଛି, ହାଫ୍। ତାପରେ ବି ସେଇ ଯେତିକି ବି ପକାଇବେ, ସେଇ ବି ସବୁ ସିଟ୍ ପାଆନ୍ତିନି। କାହିଁକି ନା, ଏଇ ଓଭର କନଫିଡେନ୍ସ ପାଇଁ। ବହୁତ ଭଲ ଭଲ ପିଲା ବି ଏମିତି ରାହୁଲ ଭଳି, ମାନେ ଭଲ ପରସେଣ୍ଟେଜ୍ ଥିବ +3ରେ ବହୁତ, ମାନେ ସିଏ ଭାବୁଥିବେ ଆମେ ମନେ ମନେ ସବୁ ଜାଣିଛୁ, ଠିକ୍ ଅଛି, କିନ୍ତୁ ରଖିଲା ବେଳକୁ -5, -10, -3 ଏମିତି ରଖିଲେ ସବୁ। କାହିଁକି ନା, ଏଇସବୁ ହେଲା ଓଭର କନଫିଡେନ୍ସର ଫଳ। ତ ସେ ଅନୁସାରେ ବେଶୀ ଓଭର କନଫିଡେନ୍ସ ହୁଅନି, ପଢ଼ାପଢ଼ି ଟିକେ ମନ ଦେଇ କର। ଆଉ ଯଦି ତୁମେ ଆଗକୁ ଟିକେ ଖୁସି ଦେଖିବାକୁ ଚାହୁଁଛ, ଠିକ୍ ଅଛି, ବା ନିଜ ଲାଇଫରେ ମୋଡ଼ ଦେବାକୁ ଚାହୁଁଛ, ତାହେଲେ ଏବେଠୁ ହିଁ ପରିଶ୍ରମ ଜାରି ରଖ। ନହେଲେ ଏଇଭଳି ଭାବରେ ସେଲ୍ଫ ଫାଇନାନ୍ସିଂ କଲେଜ ପାଇବ, କେଉଁଠି ଡିଗ୍ରୀ କଲେଜ, ଘରୁ ଗାଳି ଶୁଣୁଥିବ, ଲକ୍ଷେ ଲକ୍ଷେ 20 ଦେଇପାରୁନଥିବ ବା 80,000, 90,000 ଦେଇପାରୁନଥିବ, ଘରେ ଗାଳି ଦେଉଥିବେ, ସାଙ୍ଗସାଥି ବି ତୁମର ମଜାକ ଉଡ଼ଉଥିବେ, ଠିକ୍ ଅଛି। ସାଙ୍ଗସାଥି ମଜାକ ଉଡ଼େଇବେ କେମିତି? ଆରେ, ଏତେ ପରସେଣ୍ଟ ରଖିଥିଲା, ଟପର୍ ହେଇଥିଲା ବା ଏଇଆ କରିଥିଲା, ସେଇଆ କରିଥିଲା, କ'ଣ ମାଇନସ୍ରେ ରଖିଲା? ମଜା ମସ୍କି ହଜି ତୁମର ମଜଲିସ ତୁମକୁ କରିବେ, ତୁମେ ଯାହାଦ୍ୱାରା ମୁହଁ ବି ଦେଖାଇ ପାରିବ ନାହିଁ। ତ ସେ ଅନୁସାରେ ଯଦି ବି ତୁମର ବର୍ତ୍ତମାନ ଠାରୁ ପଢ଼ିବାର ଭଲ ଭାବରେ ତୁମେ ଡିସିସନ୍ ନେଇଛ, ତାହେଲେ ଏବେଠାରୁ OCS Ranjan app download କରିକି ପଢ଼ାପଢ଼ି କର ରଞ୍ଜନ ସାର୍ଙ୍କ ଗାଇଡ଼ାନ୍ସରେ, ବା ହ୍ୱାଟ୍ସଅପ୍ କରିକି ବି ଟେଷ୍ଟ ସିରିଜ୍ ନେଇକି ପଢ଼ାପଢ଼ି ଷ୍ଟାର୍ଟ କର। ଏବେ ବି ସମୟ ଅଛି, ଜାଗ୍ରତ ହୁଅ, ସବୁ ହେଇଯିବ।